ଯମୁନା ନଈରେ ଏ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। Yeah।
¡Gracias!
ସାର ଜଣା ପଡିଛି ଶୁଣିଲେ ଭାଗିରଥି ସାର ଆଉ ଦେଲେ ସବୁ ଝାଡା ପଡିଲେ ପବନ କିଛି ନଥିଲା ସଞ୍ଜବେଳେ ଟିକେ ହଉଥିଲା କି କୁଟା କୁଟିଲା କେ ଜାଣି ବାବୁ ସକାଳ ବେଳକୁ ନଦୀଟା ଦୁଇ କୂଳ ଖାଇ ବଢ଼ଉଥିଲେ ବାବୁ ଜାଲ ଭିତରେ ଯଦି କେଉ ମାଛ ମୁଣ୍ଡ ଟେକେ କାଳେ କେତେବେଳେ ଖସିଯିବ କଣ କେଉଁଟା ଝଟକି ଯାଇ ତାକୁ ଧରି ପକେଇବ ତା ଗାଲି ସେ ଭିତରେ ହାତ ଭରି କରି ଚିପି ଦବ ଇଏ ଥାଳୁ ଭିତରେ ବଳେଇବ ବାବୁରେ ତୋ ବୁଦ୍ଧି ଖରାପ ଆଜି
କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ମୁଁ ଝିଅ ଡାକୁ।
ନାଁ ଶୁଣି ଧୀବର ପୁଅ କହୁଛନ୍ତି ତୁମେ କିଏ କାହିଁକି ଡାକୁଛ? ବାହାଘର ଝିଅ ବୋଉ ସେ ବୋଧେ ଜାଣିନା
ଆରେ
କଥାଟିଏ ମନେ ପଡ଼େ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ଶାସ୍ତ୍ର କହେ ମନୁଷ୍ୟ ଯେତେବେଳେ ଧରା ମଧ୍ୟରେ ଆଜ୍ଞା ଗୋପୀ ଭାବକୁ ବହେ ସେତେବେଳେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରେ। କାରଣ ଯେତେବେଳେ ମଣିଷ ଗୋପୀ ଭାବ ନ ଆସେ ଭଗବାନଙ୍କର ସାନ୍ନିଧ୍ୟ ପାଏ ନାହିଁ। ଏ କଥାକୁ ଲକ୍ଷ୍ୟ କରି ସୁନ୍ଦର ପଦଟି ବାବୁ ମନେ ପଡ଼େ। ଆଜ ଗୋପୀ ଭାବ
ନବଦା ଭକ୍ତି ମଧ୍ୟରେ ବନ୍ଦନ କୀର୍ତ୍ତନ ବନ୍ଦନ କୀର୍ତ୍ତନ ସଖ ଭାବ ଏମିତି ଆଜ୍ଞା ଅନେକ ଭାବ ଅଛି, କିନ୍ତୁ ଆମେ କୃଷ୍ଣଙ୍କ ପ୍ରତି ନିଜର ଧୀପରେ କହିଲେ ଯେ ଆଗରେ କୁମ୍ଭୀର ଅଛି ବା ଜଳଜନ୍ତୁ ଅଛନ୍ତି, କେଉଁପରି ଭାବରେ ମୁଁ ପାର ହେବି? ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସ୍ୱଜ୍ଞାନୀ ପଣ୍ଡିତ, ଏଣୁକରି ସେ କେଉଁପରି ଭାବରେ ପାର ହେବେ? Hey!